ଭାରତ ଓ ଇଂଲଣ୍ଡ ମଧ୍ୟରେ ଅବଶିଷ୍ଟ ଥିବା 3ଟି ଟି-20 ମ୍ୟାଚ୍ ଏବେ ବିନା ଦର୍ଶକରେ ଖେଳାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଗୁଜରାଟ କ୍ରିକେଟ ସଂଘ ଟି-20 ସିରିଜର ବାକି 3ଟି ମ୍ୟାଚ୍କୁ ବିନା ଦର୍ଶକରେ ଆୟୋଜନ କରିବାକୁ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ, ଟି-20 ସିରିଜର ସମସ୍ତ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମ 2ଟି ମ୍ୟାଚ୍ର ଷ୍ଟାଡିୟମକୁ 50% ଦର୍ଶକଙ୍କୁ ବସିବା ପାଇଁ ଅନୁମତି ଦିଆଯାଇଥିଲା। ମାତ୍ର କରୋନା ସଂକ୍ରମଣ ଯୋଗୁଁ ନିଷ୍ପତ୍ତି ପରିବର୍ତ୍ତନ ହୋଇଛି। ପୁଣି ଥରେ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ। ଭାରତ 2 ଜଣ ସ୍ପିନରକୁ ଖେଳାଯାଉଥିବା ବେଳେ ଇଂଲଣ୍ଡ ଅତିରିକ୍ତ ସ୍ପିନର ଭାବେ ମୋଇନ୍ ଅଲିଙ୍କୁ ଖେଳାଇପାରେ। ଫଳରେ ମାର୍କ ଉଡ୍ ଓ କ୍ରିସ୍ ଜୋର୍ଡାନଙ୍କ ମଧ୍ୟରେ ଜଣେ ଖେଳିବେ। ଗତ 2ଟି ଯାକ ମ୍ୟାଚ୍ରେ ବିଫଳ ହୋଇଥିବା ଓପନର କେଏଲ୍ ରାହୁଲଙ୍କ ସ୍ଥାନରେ ରୋହିତ ଶର୍ମା ଖେଳିପାରନ୍ତି। ପ୍ରଥମ ଟି-20କୁ ଇଂଲଣ୍ଡ ସହଜରେ ଜିତିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଭାରତ କବ୍ଜା କରିନେଇଛି। ତେଣୁ 5ଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ମଙ୍ଗଳବାର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦଳ ମ୍ୟାଚ୍ ଜିତି ସିରିଜରେ ଆଗୁଆ ହେବା ଲକ୍ଷ୍ୟରେ ରହିବେ।